ଜଗନ୍ନାଥ ଆଜି ଗୋଟେ ପବିତ୍ର ଦୀପାବଳି ଉତ୍ସବ ପାଳନ କରାଯାଉଛି। ଆମର ଭାଇ ଜଣେ ବିଭିନ୍ନ ଭେରାଇଟିର ଜିନିଷ ବିକ୍ରି ହେଉଛି। ଗୋଟେ 99 ଆଉ ଗୋଟେ 149ରେ ଆପଣମାନେ ଜିନିଷ କିଣିପାରିବେ ସୁଲଭ ମୂଲ୍ୟରେ। ଇଏ ହେଉଛି କିଶୋରନଗର ବସଷ୍ଟାଣ୍ଡ ପାଖାପାଖି। ଦେଖନ୍ତୁ ବିଭିନ୍ନ ଭେରାଇଟିର ଆମ ମାନେ ଘର ସାମଗ୍ରୀ ଜିନିଷ ମାନେ ଚା ପିଆ ଗ୍ଲାସ୍ଠୁ ଧରିକି କପ୍ରୁ ଧରିକି ବିଭିନ୍ନ ଭେରାଇଟିର ଜିନିଷ ଆପଣମାନେ ସୁଲଭ ମୂଲ୍ୟରେ ତାଙ୍କର ଦୁଇଟା ଜିନିଷ ରେଟ୍ ଅଛି। ମାନେ ଗୋଟେ 99 ଆଉ ଗୋଟେ 149ରେ ସାମଗ୍ରୀ ବିକ୍ରି ହେଉଛି। ଆପଣମାନେ ଯେତେବେଳେ ଆସିବେ ଏଠିକି ଆସନ୍ତୁ, ନିଜେ କିଣାକୁଣି କରିବି ପାରିବେ। ଦେଖନ୍ତୁ ବହୁତ ସବୁ ଜିନିଷ ଅଛି, ମାନେ ରୋଷେଇ ଯେଉଁ ସାମଗ୍ରୀ ଧରିକି ପ୍ୟାଣ୍ଟ ଲତା କପଡ଼ା ଚପଲରୁ ବିଭିନ୍ନ ଭେରାଇଟିର ଚପଲ ମଧ୍ୟ ଆପଣମାନେ ପାଇପାରିବେ। ଆସନ୍ତୁ ଏଇ ସ୍ଥାନକୁ। ଆଉ ଭାଇ କ'ଣ କଷ୍ଟମରମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ? ସମସ୍ତ ଗ୍ରାହକ ବନ୍ଧୁ ନମସ୍କାର। शुभ दीपावली पड़े समस्त हार्दिक शुभेच्छा शुभकामना। आमर किशोरनगर नुआकी मार्केट 99 149 स्टार्ट होगी। आपण मैंने जेकोसी घरे करणी जिनस सामानकर खेलना ड्रेस चपल इत्यादि समस्त जिनस 99 और 149 टकर पाइपर। धन्यवाद भाई जहाँ हो मैंने गोटे जिन जोगे दे पार्टी कस्टमर मान कम रेट लाडू सब जिन अच्छी घर उपकरण फिनाइल बासन कुसन ए जेड तक जिन आपने जय जगन्नाथ रही।